ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ସେଇ କ୍ରେଜି ଲକ୍ଷ୍ମଣ। ପୁଣି ଆଜି ନେଇଯିବି ଆପଣମାନଙ୍କୁ ବୁଲେଇବାକୁ ବାରିପଦାର ଗୋଟିଏ ପ୍ରସିଦ୍ଧ ଏରିଆ, ଜଣାଶୁଣା ଏରିଆ, ଯେଉଁଟାକି ଆମର ବାଲିଡିହା ଡ୍ୟାମ୍। ଆମେ ଆଜି ଖାସ କରି ଯିବାର ମୁଖ୍ୟ କାରଣ ଏଇ କାଲି ଯେଉଁ ରାତିର ପ୍ରବଳରୁ ପ୍ରବଳ ବର୍ଷା ହେଇଛି। ମାନେ ମୟୂରଭଞ୍ଜ ଗୋଟେ ଏମିତି ଜାଗା ଯୋଉଠି ବନ୍ୟାର ଆଶଙ୍କା ଖୁବ୍ କମ୍ ବି ରୁହେ, ଏତେ ହୁଏ ନାହିଁ। କିନ୍ତୁ କାଲିର ଅତି ପ୍ରବଳ ବର୍ଷା ଯୋଗୁଁ ଏପଟେ ବନ୍ୟା ସୃଷ୍ଟି ହେଇଛି ଆଉ ବନ୍ୟା ବି ହେଇଛି। ମୁଁ ଆପଣଙ୍କୁ ଦେଖେଇବି, ଅନେକ ଜାଗାରେ ପାଣି ଏତେ ଜୋର ଅଛି ଯେ ଆପଣ ଦେଖିଲେ ଜାଣିପାରିବେ କି ଏଠି ବନ୍ୟା ହେଇଛି କି ହେଇନି। ଆଉ ବାଲିଡିହା ଡ୍ୟାମ୍ ଦେଖିବା ଆଉ ଦେଖିକିଣି ମଜା ନେବା। ସେଠି ଟିକେ ଆମେ ଗାଧେଇବା। ଗାଧେଇଲା ପରେ ସେପଟ ଏରିଆରେ ଯାହା ଅଛି, ତା ସହିତ ସୌନ୍ଦର୍ଯ୍ୟମୟ ଏରିଆ, ତାକୁ ଆପଣମାନଙ୍କୁ ମୁଁ ଦେଖେଇବି, ଆପଣମାନେ ଦେଖିବେ। ଯଦି କେତେବେଳେ ବି ଆପଣମାନେ ପିକନିକ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣମାନେ ମୟୂରଭଞ୍ଜ ଆସନ୍ତୁ। ମୟୂରଭଞ୍ଜର ଏଇ ଯେଉଁ ଅଛି ଛୋଟିଆ ଛୋଟିଆ ଜାଗା ଆମେ ଭାବୁଛନ୍ତି, କିନ୍ତୁ ନୁହେଁ, ବହୁତ ଭଲ ଭଲ ଜାଗା ଆଜ୍ଞା ଅଛି। ଯେଉଁଟାକି ଶିମିଳିପାଳ ତ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ସିଏ ସେଠି ଅଛି। ଆପଣ ସୀତାକୁଣ୍ଡ ଅଛି, ଭୀମକୁଣ୍ଡ ଅଛି, ଆଉ ତାପରେ ଏଠି ଡ୍ୟାମ୍ ସବୁ, ବାଲିଡିହା ଯେମିତି ଗୋଟେ ଅଛି, ବଡ଼ ଡ୍ୟାମ୍ ଗୋଟେ ଏଇଟା। ତାପରେ ବହୁତ ଗୋଟେ ଡ୍ୟାମ୍ ଅଛି। ଆଉ ଏଇଟା ତ ପ୍ରାକୃତିକ ଅଞ୍ଚଳ, ମାନେ ଏଠି ପ୍ରକୃତିର ସୌନ୍ଦର୍ଯ୍ୟତା ଭରପୁର ରହିଛି। ଦେଖନ୍ତୁ, ଦେଖଉଛି ଭିଡ଼ିଓ, ଏ ଦେଖନ୍ତୁ, ଟାଇପ୍ର ହେଇଛି, ଦେଖନ୍ତୁ। ଆପଣମାନେ ପାଣି ବି ଦେଖନ୍ତୁ, ଦେଖାଯାଉଥିବ ଆପଣମାନଙ୍କୁ ପାଣି କେମିତି ଅଛି। ବହୁତ ପାଣି ଅଛି ଆଜ୍ଞା। ମୁଁ ଯାଉଛି ସହିତ ମୋ ସାଙ୍ଗ ରଞ୍ଜନ ସାର୍ ସିଏ ଯାଉଛନ୍ତି। ଫାଇନାଲି ସାଙ୍ଗମାନେ, ଆମେ ଆସିକି ପାଖାପାଖି ପହଞ୍ଚି ଗଲେଣି। ଯେଉଁ ବାଲିଡିହା ଡ୍ୟାମ୍କୁ ଯେଉଁ କନେକ୍ଟେଡ଼ ହେଇଛି ଯେଉଁ ନଈଟି, ଯେଉଁଟାକି ମୟୂରଭଞ୍ଜର ଯେଉଁ ନଈର ନାଁ ହେଉଛି ବୁଢ଼ାବଳଙ୍ଗ, ସେଇ ନଈର ପ୍ରାକୃତିକ ବନ୍ୟା ବର୍ତ୍ତମାନ ପାଇଁ ଆପଣମାନଙ୍କୁ ମୁଁ ଦେଖିବାକୁ ଯାଉଛି। ଆମେ ପାଖାପାଖି ପହଞ୍ଚି ବି ଗଲୁଣୁ, ସେଇ ପାଖାପାଖି ହେଇଗଲୁଣୁ। ଆଉ ଅଳ୍ପ ସମୟ ଲାଗିବ, ଖୁବ୍ କମ୍ ସମୟରେ ପୁରା ବାଲିଡିହା ଡ୍ୟାମ୍ରେ ଆମେ ପହଞ୍ଚିବୁ। ପାଣିର ସ୍ରୋତ ଦେଖନ୍ତୁ ବି ବହୁତ। ପାଣିର ସ୍ରୋତ ଆଉ ପାଣି କେତେ ପରିମାଣରେ ଯାଉଛି, ଆପଣମାନେ ଦେଖୁଥିବେ। ଦେଖନ୍ତୁ, ଏଇ ଆପଣଙ୍କୁ ଡ୍ୟାମ୍ ବି ଦେଖାଯାଉଥିବ। ଦେଖନ୍ତୁ, ଡ୍ୟାମ୍ ହେଇତ ଡ୍ୟାମ୍ ଦେଖାଯାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ, ଏଇ ହେଉଛି ମୟୂରଭଞ୍ଜର ବାରିପଦାରେ ବନ୍ୟା ଯେମିତି ପ୍ରବାହିତ ହେଇଛି। ଦେଖନ୍ତୁ, ଏ ଗାଁ ସବୁ ବୁଡ଼ିକି ରହିଛି। ଦେଖନ୍ତୁ, ଏଇ ସବୁ ଗାଁ ବୁଡ଼ିକି ରହିଛି। ତ କୁକୁର ଦେଖନ୍ତୁ, ପହଁରିକି ଯାଉଛି। ଦେଖନ୍ତୁ, କୁକୁର ଗୋଟେ ପହଁରିକି ଯାଉଛି। ଆଉ ଏଇଠି ସବୁ ଗାଁ, ଏଇ ଯେଉଁ ଭିତରେ ଗାଁ ସବୁ ବୁଡ଼ି ଯାଇଛି। ଏଇ ହେଉଛି ବୁଢ଼ାବଳଙ୍ଗ ନଦୀ, ବାରିପଦାର ମୟୂରଭଞ୍ଜରେ ଯାଉଛି ଏଇଟା। ଆଉ ଦେଖିପାରୁଥିବେ କେତିକି ଲୋକ ଏଇଠି ଛିଡ଼ା ହେଇକି ଦେଖୁଛନ୍ତି। ବନ୍ୟାର ପରିସ୍ଥିତି ଦେଖୁଛନ୍ତି, କେତେ ଲୋକମାନେ ଛିଡ଼ା ହେଇକି ସମସ୍ତେ ଦେଖୁଛନ୍ତି। ଆଉ କାହାର ଘର ଇଏ ବୁଡ଼ି ଯାଇଛି ତ କାହାର ଘର ଭାଙ୍ଗି ଯାଇଛି, କାହା ଘରେ ପାଣି ପଶିଯାଇଛି। ଦେଖିପାରୁଥିବେ ଆପଣମାନେ ଟୋଟାଲ ଆପଣ। ଦେଖନ୍ତୁ, ଦେଖାଉଛି ଟୋଟାଲ। ଇଏ ହେଉଛି ବୁଢ଼ାବଳଙ୍ଗ ବ୍ରିଜ୍। ଏ ବ୍ରିଜ୍ ଉପରେ କେତେ ଲୋକ ଅଛନ୍ତି, ସମସ୍ତେ ଏଇ ବନ୍ୟାର ପରିସ୍ଥିତି ଦେଖିବା ପାଇଁ ଆସିଛନ୍ତି। ଆପଣମାନଙ୍କୁ ମୁଁ କହୁଥିଲି ଆଜି ବନ୍ୟା ହେଇଛି, ସେଇ ଜିନିଷ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଡ୍ୟାମ୍ ଏଇଠୁ ଦେଖାଯାଉଥିବ। ମୁଁ ଆପଣଙ୍କୁ ଦେଖାଉଛି ଜୁମ୍ କରିକି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ତ ଡ୍ୟାମ୍। ଟିକେ ଟିକେ, ଏଇ ଦେଖନ୍ତୁ ଡ୍ୟାମ୍ ଆଉ ପାଣିର ସ୍ରୋତ ବି ଦେଖନ୍ତୁ। ଆଉ ତା ଡ୍ୟାମ୍ ପଛପଟକୁ ପାହାଡ଼ ଅଛି, ଦେଖନ୍ତୁ। ଟିକେ ଦୂରରେ ଅବଶ୍ୟ ଅଛି ପାହାଡ଼। ଦେଖନ୍ତୁ କେତେ ସୁନ୍ଦର। ଆଉ ଏଇଟାକୁ ଆମେ ସୁନ୍ଦର କହୁଛନ୍ତି, ଦେଖିବାକୁ ଭଲ ଲାଗୁଛି, କିନ୍ତୁ ଯେଉଁମାନଙ୍କର ଅସୁବିଧାରେ ଯେଉଁମାନେ ରହୁଥିବେ, ତାଙ୍କ ପାଇଁ ଭାରି ଦୁଃଖ ବି ଲାଗୁଛି ନିଜକୁ। ବହୁତ ଲୋକଙ୍କର କ୍ଷୟକ୍ଷତି ମଧ୍ୟ ହେଇଛି। ଆଉ ତାହାର କ୍ଷୟକ୍ଷତି ତ ଆମେ ଦେଇପାରିବା ନାହିଁ, କିନ୍ତୁ କ'ଣ କରିପାରିବା? ଏ ତ ପ୍ରକୃତିର ଖେଳ ନା। ପ୍ରକୃତି ଯେତେବେଳେ ତାଣ୍ଡବ କରିବ, ତା ଆଗରେ ସମସ୍ତେ ଛୋଟ ପଡ଼ିଯିବେ। ଏଇଟା ତ ନିଶ୍ଚିତ ଭାବରେ ଏ ତ ଭଗବାନଙ୍କର ଆଶୀର୍ବାଦ। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଭିଉ ବି ଦେଖନ୍ତୁ। ଆମେ ଏଇ ବାଟ ଦେଇ ଯାଉଛୁ ବର୍ତ୍ତମାନ ପାଇଁ। ଏଇଟା ପୁରା ଡ୍ୟାମ୍କୁ ଲାଗିଛି ଏ ରାସ୍ତା। ରାସ୍ତାର ଗତିପଥ ଟିକେ ବହୁତ ଖରାପ, କିନ୍ତୁ ଆଗକୁ ସୌନ୍ଦର୍ଯ୍ୟ ଅଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଏ ହେଉଛି ମୟୂରଭଞ୍ଜ ଜଙ୍ଗଲ ଅଞ୍ଚଳ। ଏଇଟା ହେଉଛି ବାଲିଡିଆ ଜଙ୍ଗଲ। ଆଉ ଏ ଆଗରେ ଅଛି ସୁନ୍ଦର ପାହାଡ଼। ପ୍ରକୃତିର ସୌନ୍ଦର୍ଯ୍ୟତା ଭରପୁର ରହିଛି ଏଠି। ଝରଣା ଦେଖିବା, ଡ୍ୟାମ୍ ଦେଖିବା, ନଈର ପ୍ରବାହିତ ହେଉଥିବା ସ୍ରୋତ ଲହଡ଼ିକି ବି ଦେଖିବା। ଆଉ ଅନେକ ଲୋକ ଏଠିକି ଆସନ୍ତି ବୁଲିବାକୁ ଏ ବନ୍ୟା ଅଞ୍ଚଳ। ବର୍ତ୍ତମାନ ତ ଇଏ ବନ୍ୟା ହେଇଯାଇଛି। ବନ୍ୟା ନଥିବା ସମୟରେ ବି ବହୁତ ଲୋକ ଆସନ୍ତି ଏଠି ପିକନିକ୍ କରିବା ପାଇଁ, ବୁଲିବା ପାଇଁ ଆଉ ମଜା ନେବା ପାଇଁ। ଆପଣମାନେ ଯେତେବେଳେ ଧୀରେ ଧୀରେ ତ ଏବେ ପିକନିକ୍ ସମୟ ଆସୁଛି ଆଗକୁ, ଆପଣମାନେ ଆସନ୍ତୁ, ବୁଲନ୍ତୁ, ମଜା ନିଅନ୍ତୁ ଆଉ ଏନ୍ଜୟ କରିକି ପୁଣି ଘରକୁ ଫେରନ୍ତୁ। ବହୁତ ସ୍ମୃତି ସାଉଣ୍ଡିକି ଆପଣମାନଙ୍କୁ ଦେଖାଉଛି, ଦେଖିବେ ଆଗକୁ। ଆପଣମାନଙ୍କୁ ମୁଁ କହୁଥିଲି, ଦେଖିପାରୁଥିବେ, ଦେଖନ୍ତୁ ନଈର ସ୍ରୋତ, ସେ ଡ୍ୟାମ୍ରୁ ଖସୁଥିବା ପାଣି ଦେଖନ୍ତୁ। ଏବେ ବନ୍ୟା ତ ରିସେଣ୍ଟ ଏଇ ବନ୍ୟା, ଆଜିର ବନ୍ୟା ଇଏ। ଇଏ ହେଉଛି ବନ୍ୟା ପାଣି ଯାଉଛି। ଦେଖିପାରୁଥିବେ ଆପଣମାନେ, କେତେ ଜୋରରେ ଲହଡ଼ି ଭାଙ୍ଗି ଭାଙ୍ଗି ପାଣି ଯାଉଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଯେ ଡ୍ୟାମ୍ରୁ ପାଣିର ସ୍ରୋତ ପ୍ରବାହିତ ହେଉଛି କେମିତି, କେତେ ଜୋରରେ ସେ ପାଣି ଖସୁଛି। ଦେଖନ୍ତୁ, ସୌନ୍ଦର୍ଯ୍ୟ ଭରପୁର ସୌନ୍ଦର୍ଯ୍ୟ ଏରିଆ ଦେଖିପାରୁଥିବେ। ଆମେ ପୁରା ପାଖାପାଖି ଏବେ ହେଇଯାଇଛୁ, ପୁରା ପାଖାପାଖି ପହଞ୍ଚି ଯାଉଛୁ ଅଞ୍ଜନ ଆଉ ମୁଁ। ଇଏ ହେଉଛି ପାହାଡ଼। ତ ଆଜିକା ସିଚୁଏସନରେ ଗାଧେଇ ହବନି, କାରଣ ଏଟା ବହୁତ ଆଜି ମୁଁ ଆପଣମାନଙ୍କୁ କହୁଥିଲି, ଗଲେ ଆମେ ଗାଧେଇ ପାରିବୁ ଟିକେ, କିନ୍ତୁ ନା, ଏଠି ଗାଧେଇବା ପୁରା ଅସମ୍ଭବପର। ଏଠି ଗାଧେଇବା ମାନେ ନିଜର ମୃତ୍ୟୁକୁ ଡାକିକି ଆଣିବା ସହିତ ସମାନ। କିନ୍ତୁ ଆମେ ସେ ଜିନିଷଟା କରିବୁ ନାହୁଁ। ଆଉ ଆପଣମାନେ ବି ଏ ସମୟରେ ଜମାରୁ ଏନ୍ଜୟ କରିବେ ନାହିଁ ଗାଧେଇକି। ମନ ହେଉଥିବ ପାଣିରେ ଟିକେ ଗାଧେଇବାକୁ, ଏନ୍ଜୟ କରିବାକୁ, ସେଇଟା କରିବେ ନାହିଁ। ଦେଖିପାରୁଥିବେ, ଏଇଠି ଲୋକମାନେ ଅଛନ୍ତି। ଏଇଠି ଲୋକମାନେ ଅଛନ୍ତି, ଲୋକମାନେ ଆସୁଛନ୍ତି ଏଠି। ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଟିକେ ରେଷ୍ଟ୍ରିକ୍ସନ୍ ଲଗେଇଛନ୍ତି। ସେଠି ତାଙ୍କୁ କହିକି ବୁଝେଇକି ପରମିସନ୍ ଆସିବାକୁ ପଡ଼ୁଛି ଆମମାନଙ୍କୁ। ମୁଁ ତାଙ୍କୁ କହିଲି ଯେ ମୁଁ ଜଣେ ୟୁଟ୍ୟୁବର, ଭିଡ଼ିଓ କରେ। ଆଉ ସେମାନେ କହିଲେ, ହଉ ଠିକ୍ ଅଛି, ଆପଣଙ୍କୁ ଆମେ ଛାଡ଼ୁଛୁ ବୋଲି। ଆମେ ଆସିଲୁ। ଦେଖିପାରୁଥିବେ ପାଣିର ସ୍ରୋତ, ଦେଖିପାରନ୍ତୁ, ଦେଖୁଥିବେ ଆପଣମାନେ ପାଣିର ଗର୍ଜନ କେମିତି, କେତେ ଜୋରରେ ପାଣି ପଡ଼ୁଛି। ଥରେ ଭାବନ୍ତୁ, ଆମେ ତ ଦେଖୁଛୁ, ଆମକୁ ଡର ଲାଗୁଛି। ଦେଖନ୍ତୁ, ପାଣି ପଡ଼ିବା ପରେ ଯେଉଁ ପାଣିରୁ ଉଠୁଛି ଯେଉଁ ତାର ମାନେ କୁନି କୁନି ଜଳବିନ୍ଦୁ, ଦେଖିପାରୁଥିବେ ଆପଣମାନେ କେତେ ଜୋର ଉଠୁଛି ଉପରକୁ ଆଉ କେତେ ସୁନ୍ଦର ବି ଦେଖାଯାଉଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓକୁ ଦେଖିକି ଆପଣମାନେ ଲାଇକ୍, ସେୟାର ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ଆହୁରି ଆଗକୁ ମୁଁ ଆପଣମାନଙ୍କୁ ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ଏରିଆ ଅଛି ମୟୂରଭଞ୍ଜର ବୁଲେଇବି। ଆଉ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣ ବି ମୁଁ ଆପଣମାନଙ୍କୁ ବୁଲେଇବି। ବାସ୍, ଖାଲି ଆପଣମାନଙ୍କ ସପୋର୍ଟ ଟିକେ ଦରକାର। ଖାଲି ଓଡ଼ିଶା ନୁହେଁ, ମୋର ଚିନ୍ତାଧାରା ଅଛି, ମୁଁ ଆପଣଙ୍କୁ ଏଇ ୱାର୍ଲଡ଼ର ଥିବା ସୌନ୍ଦର୍ଯ୍ୟ ଭ୍ୟୁକୁ ମୁଁ ଆପଣମାନଙ୍କୁ ଦିନେ ନା ଦିନେ ପହଞ୍ଚେଇବି ଆଉ ନିଶ୍ଚିନ୍ତ ଭାବରେ ପହଞ୍ଚେଇବି। ଆପଣମାନେ ଦେଖିବେ, ମଜା ନେବେ, ଏନ୍ଜୟ କରିବେ, ଯାହାଫଳରେ ଆପଣମାନେ ବି ସେ ଜାଗାକୁ ଯିବା ପାଇଁ ବି ଚେଷ୍ଟା କରିବେ। ଆପଣମାନଙ୍କର ସହଯୋଗ ମୋତେ ଆଗକୁ ନେବ। ତା ସହିତ ଆପଣମାନଙ୍କର ଆଶୀର୍ବାଦରେ ମୁଁ ଆଗକୁ ଗଲେ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଆଣିକି ପହଞ୍ଚେଇବି। ଦୟାକରି ମୋ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣନ୍ତୁ ସବୁ ଜିନିଷ। ଭିଡ଼ିଓରେ ବହୁତ ଗୁଡ଼ିଏ କଥା ଆପଣଙ୍କୁ ମୁଁ କହୁଛି। ହୁଏତ କାହାକୁ ଭଲ ଲାଗିବ ନ ଲାଗିବ, ମୁଁ ସେଇଟା କହିପାରିବିନି। କିନ୍ତୁ ସବୁ ଜିନିଷ ବି ଭିଡ଼ିଓରେ ଅଛି, ଯେଉଁଟାକୁ ଆପଣମାନେ ସ୍କିପ୍ କରିଦେଲେ ଭିଡ଼ିଓକୁ ଜାଣିପାରିବେ ନାହିଁ। ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ, ସ୍କିପ୍ କଲେ କିଛି ଜାଣିପାରିବେ ନାହିଁ। ଆମେ ପାଖାପାଖି ଡ୍ୟାମ୍ ଉପରେ ଆସିକି ଚଢ଼ି ଯାଇଛୁ। ଦେଖନ୍ତୁ, ଏଇ ଏଇ ସେଇ ବନ୍ୟା ପାଣି ଯାହା ପ୍ରବାହିତ ହେଇ ସେପଟ ଏରିଆରୁ ଆସିକିଣି ଡ୍ୟାମ୍ ଦେଇକିଣି ପାସ୍ କରୁଛି। ଏ ଡ୍ୟାମ୍ରେ କୌଣସି ପ୍ରକାରର ଗେଟ୍ ବନାଯାଇ ନାହିଁ, କିନ୍ତୁ ଆଗକୁ ବନାଯିବ। ଦେଖିପାରୁଥିବେ, ସେପଟରେ ଲୋକମାନେ ଅଛନ୍ତି, କିଛି ଲୋକ ଅଛନ୍ତି ସେପଟରେ, କିଛି ଲୋକ ଅଛନ୍ତି। ଦେଖନ୍ତୁ, ଏଇ ଦେଖିପାରୁଥିବେ ଆପଣମାନେ, ଯେଉଁମାନେ ସବୁ ଏ ବନ୍ୟା ପାଣିକି ଦେଖିବା ପାଇଁ ଆସିଛନ୍ତି। ଆପଣମାନେ ଦେଖୁଥିବେ ଏ ପ୍ରକାରର ଭ୍ୟୁ। ଦେଖନ୍ତୁ, ଆଗକୁ ଆପଣମାନଙ୍କୁ ମୁଁ ଦେଖାଉଛି, ଏଇ ଯେଉଁ ପାହାଡ଼ ଅଛି, ଏ ପାହାଡ଼ର ଯେଉଁ ବାଦଲ ଗୁଡ଼ା ଅଛି, ସେ ଜିନିଷ ବି ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଏଇ ସମୟରେ ସୁନ୍ଦର ଲାଗୁଛି, ଆଗକୁ ବି ସୁନ୍ଦର ଲାଗେ। ଆପଣମାନେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରନ୍ତୁ ଆଉ ମଜା ନିଅନ୍ତୁ। ଏଇ ଯେଉଁ ଭ୍ୟୁ ଦେଖିପାରୁଥିବେ ଆପଣମାନେ, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଯେମିତି ବାଦଲଟି ଯାଇ ପାହାଡ଼ ପାହାଡ଼ ପାଖରେ ସରିଯାଇଛି, ସେମିତି ଆମକୁ ଲାଗୁଛି। ଏଇ ହେଲା ଘଞ୍ଚ ଜଙ୍ଗଲ, ଯେଉଁଠି ଜଙ୍ଗଲ ତା ସହିତ ନଦୀ, ତା ସହିତ ପାହାଡ଼, ମାନେ ଯେଉଁଟା ଗୋଟେ କହିଲେ କୁହନ୍ତିନି କମ୍ବିନେସନ୍, ମାନେ ସବୁ କିଛି ସୌନ୍ଦର୍ଯ୍ୟର କମ୍ବିନେସନ୍ ବୋଧେ ଏଇଠି ହିଁ ଅଛି ବୋଲି ମୁଁ ଫିଲ୍ କରୁଛି। ଯେଉଁଟା ବି ଆପଣମାନେ ଆସିଲେ ଫିଲ୍ କରିବେ, ଦେଖିବେ, ମଜା ନେବେ। କହୁଛି, ଆପଣମାନେ ଦେଖନ୍ତୁ, ଦେଖନ୍ତୁ ଏଇ ସୌନ୍ଦର୍ଯ୍ୟ ଜାଗା। ବହୁତ ରିସ୍କରେ ମୁଁ ଅଛି। ମୋ ସହିତ ଅଞ୍ଜନ ଅଛନ୍ତି। ଇଏ ଦେଖିପାରୁଥିବେ, ଆପଣମାନଙ୍କୁ ଦେଖାଉଛି, ଏଇ ହେଉଛି ଡ୍ୟାମ୍। ଏଇ ଯେଉଁ ପାଣି ପାଣି ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ପୁରା ଭିଡ଼ିଓ ଦେଖନ୍ତୁ, ଜାଣନ୍ତୁ ଜିନିଷ। ବହୁତ ଗୁଡ଼ିଏ ଜିନିଷ ମୋ ଭିଡ଼ିଓରେ ଅଛି। ଆଉ ଥରେ ବି କହିବି ଆପଣମାନଙ୍କୁ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ, ସବୁ ଜିନିଷ କରନ୍ତୁ। କଲେ ମୁଁ ଆଗକୁ ଯିବି, ଆଉ ଆଗକୁ ଗଲେ ଆପଣମାନଙ୍କୁ ବହୁତ ଗୁଡ଼ିଏ ଜିନିଷ ଆଜ୍ଞା ଦେଖେଇବି। ଆପଣମାନଙ୍କ ପ୍ରୋତ୍ସାହନ ମୋତେ ଏଇ ଭିଡ଼ିଓ କରିବାରେ ଉତ୍ସାହିତ କରିବ। ମୁଁ ଉତ୍ସାହର ସହିତ ଭିଡ଼ିଓ ବନେଇବି ଆଉ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି। ପ୍ରକୃତିର ସୌନ୍ଦର୍ଯ୍ୟତା ଭରପୁର ଅଛି। କିଛି ଲୋକ ସମୟ ବାହାର କରିକି ଆସିପାରୁନାହାନ୍ତି। ମୁଁ ସେ ଜିନିଷ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପହଞ୍ଚିବି। ଆପଣମାନେ ଦେଖିବେ, ଜାଣିବେ ସବୁ ଜିନିଷ।